ସମସ୍ତ ବିଦ୍ୟାର୍ଥୀଗଣଙ୍କୁ ମୁଁ ସୁନୀଲ ହରିପାଲ, ଓଡ଼ିଆ ଅଧ୍ୟାପକ, ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟ, କଣ୍ଟାମାଲ, ବୌଦ୍ଧ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଶୁଭବେଳା ମୁହୂର୍ତ୍ତରେ ଆମେ ଅନେକ ପାଠକମାନଙ୍କର ଅନୁରୋଧ କ୍ରମେ ଆଜି ଓଡ଼ିଆ ନାଟକରେ ସ୍ଥାନ ପାଇଥିବା, ଓଡ଼ିଆ ନାଟକକୁ ରୁଦ୍ଧିମନ୍ତ କରିଥିବା, ଓଡ଼ିଆ ନାଟକକୁ ବଳିଷ୍ଠ କରିଥିବା, ଓଡ଼ିଆ ନାଟକକୁ ଏକ ସରସ ସୁନ୍ଦର ଭାବରେ ଗଢ଼ି ତୋଳିଥିବା, ଅପ୍ରାଣ ଉଦ୍ୟମ କରି ନାଟକକୁ ଜୀବନ୍ତ ରୂପ ଦେଇଥିବା ବିନ୍ଧାଣୀ କାଳୀଚରଣ ପଟ୍ଟନାୟକଙ୍କର ସମ୍ପର୍କରେ ଆମେ ଆଲୋଚନା କରିବା। କାଳୀଚରଣ ପଟ୍ଟନାୟକ ନାଟକ ଖାଲି ନୁହେଁ, ଆତ୍ମଜୀବନୀ, ଭଜନ ଜଣାଣ, ତତ୍ସହିତ ଅନେକ ଲୀଳା ରଚନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ଏହି ସାରସ୍ୱତ ସାହିତ୍ୟ ସାଧକ, ନାଟ୍ୟସ୍ରଷ୍ଟା ଓଡ଼ିଆ ନାଟକର ଦ୍ୱିତୀୟ ଭାଗରେ ବା ମଧ୍ୟମ ଭାଗରେ ପଦାର୍ପଣ କରିଥିବା ଓଡ଼ିଆ ନାଟ୍ୟସ୍ରଷ୍ଟା କାଳୀଚରଣ ପଟ୍ଟନାୟକଙ୍କର ଆବିର୍ଭାବ ହୁଏ ପିତା ଦୁର୍ଗାଚରଣ ପଟ୍ଟନାୟକଙ୍କର ଔରସରୁ ଜନ୍ମ ନିଅନ୍ତି 1897 ମସିହା ଡିସେମ୍ବର ମାସ 23 ତାରିଖ ଦିନ। ଏକ ପବିତ୍ର ଶୁଭବେଳାରେ ତାଙ୍କର ଜନ୍ମ ଏବଂ ସାହିତ୍ୟର ଅନେକ ଦିଗକୁ ହସ୍ତଚାଳନା କରି, ସାହିତ୍ୟର ଅନେକ ବିଭାଗକୁ ସମୃଦ୍ଧି କରି, ପରିଶେଷରେ ଅନେକ କର୍ମରେ ନିଯୁକ୍ତି ରହି, ବହୁ ବାଧାବନ୍ଧନ ଜୀବନରେ ଅନୁଭବ କରି, ଶେଷରେ କୃତିତ୍ୱର ଅର୍ଜନ କରି ଏହି ମହାନ ସାହିତ୍ୟ ସ୍ରଷ୍ଟାଙ୍କର ଜୀବନଦୀପ ଲିଭେ 1978 ମସିହା ଜୁଲାଇ 14 ତାରିଖ ଦିନ। ଓଡ଼ିଆ ଭାଷା ବିଭିନ୍ନ ବିଭାଗରୁ ଯେଉଁ ସାହିତ୍ୟକୁ ସମୃଦ୍ଧି କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେହି ଭୂମିକା ଗୁଡ଼ିକରେ ନାଟକ ବିଷୟବସ୍ତୁ ଅନ୍ୟତମ। ନାଟକ ଦୃଶ୍ୟ ଏବଂ ଶ୍ରାବ୍ୟ କାବ୍ୟ ଭାବରେ ସୁପରିଚିତ। ନାଟକ ମାଧ୍ୟମରେ ମଣିଷ ଜୀବନର ଉତ୍ଥାନ ପତନ, ସୁଖ ଦୁଃଖ, ନୈଶ ଜୀବନ ଯାପନ ଅନେକ ଉତ୍ଥାପନ କରାଯାଇପାରେ, ଉପସ୍ଥାପନ କରାଯାଇପାରେ। ତେଣୁ ନାଟକ ବିଭାଗକୁ ଏକ ରୁଦ୍ଧିଶୀଳ, ଏକ ବଳିଷ୍ଠ କରିବାରେ ନାଟ୍ୟକାରଙ୍କର ଯେଉଁ ଆପ୍ରାଣ ଉଦ୍ୟମ, ତାଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ନାଟ୍ୟସ୍ରଷ୍ଟା କାଳୀଚରଣ ପଟ୍ଟନାୟକ ଅନେକ ନାଟକ ରଚନା କରିଛନ୍ତି। ତାଙ୍କର ସେ ନାଟକ ଗୁଡ଼ିକର ବିଷୟବସ୍ତୁ ଦୃଷ୍ଟିରୁ ନାଟକକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ ଏବଂ ବିଷୟବସ୍ତୁ ଦୃଷ୍ଟିରୁ ଚରିତ୍ର, କେତେ ଗୁଡ଼ିଏ ଚରିତ୍ରଙ୍କୁ ନେଇ, ବାସ୍ତବରେ କେତୋଟି ଚରିତ୍ରକୁ ନେଇ ନାଟକ ସୃଷ୍ଟି କରିଛନ୍ତି, ଚରିତ୍ର ନାଟକ। ସମାଜରେ ଘଟୁଥିବା ଦୈନନ୍ଦିନ ଜୀବନର କାହାଣୀକୁ ବା ବିଷୟବସ୍ତୁକୁ ଆଧାର କରି ସାମାଜିକ ନାଟକ, ପୌରାଣିକ ବିଷୟବସ୍ତୁକୁ ଆଧାର କରି ସୃଷ୍ଟି କରିଥିବା ପୌରାଣିକ ନାଟକ ଏବଂ ଇତିହାସର ବିଷୟବସ୍ତୁକୁ କେନ୍ଦ୍ର କରି ସୂକ୍ଷ୍ମାତି ସୂକ୍ଷ୍ମ, ସୂକ୍ଷ୍ମ ଦୃଷ୍ଟିକୋଣରେ ବିଚାର ବିମର୍ଶ କରି ଐତିହାସିକ ବିଷୟବସ୍ତୁକୁ ମଧ୍ୟ ନାଟ୍ୟଶୈଳୀରେ ନିଜସ୍ୱ ଭଙ୍ଗୀରେ ନାଟକକୁ ରୁଦ୍ଧିମନ୍ତ କରିଛନ୍ତି। ତେଣୁ ବାସ୍ତବରେ କହିବାକୁ ଗଲେ ତାଙ୍କର ନାଟକ ଗୁଡ଼ିକ ପୌରାଣିକ, ଐତିହାସିକ, ସାମାଜିକ ଏବଂ ଚରିତ୍ର ଉପରେ ଆଧାରିତ ନାଟକର ବିଷୟବସ୍ତୁ ଓଡ଼ିଆ ସାହିତ୍ୟରେ ବିକାଶ କ୍ରମରେ ଗତିଶୀଳ ହୋଇ ଓଡ଼ିଆ ନାଟ୍ୟ ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିଛି। ଏହି ମହାନ ସାହିତ୍ୟ ସ୍ରଷ୍ଟା ବଡ଼ମ୍ବା ବାଙ୍କି ନିକଟସ୍ଥ ଅଞ୍ଚଳରେ ଜନ୍ମଗ୍ରହଣ କରି ବାଙ୍କି ବିଦ୍ୟାଳୟରେ ଅଧ୍ୟୟନ କରି ଶେଷରେ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିବା ସମୟରେ ବାପାଙ୍କର ମୃତ୍ୟୁବରଣ ହୋଇଯିବା ହେତୁ ପାଠରେ ଡୋରି ବନ୍ଧା ପଡ଼ିଛି। ପରବର୍ତ୍ତୀ ସମୟରେ ସ୍କୁଲ ଇନ୍ସପେକ୍ଟର ଭାବରେ ନିଜର କର୍ମ ଆଦରି ନେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଓଡ଼ିଶାର କୋଣ ଅନୁକୋଣରେ ନିଜର ପ୍ରତିଭା ବିଛେଇ ଦେଇଛନ୍ତି ଏବଂ ସେ ଭିତରେ ପ୍ରଥମେ ସଙ୍ଗୀତ, ଲୀଳା ନାଟକ ଏଭଳି ଭାବରେ ଅନେକ ଗୀତିଧର୍ମୀ ନାଟକ ରଚନା କରି ନିଜକୁ ପ୍ରତିଷ୍ଠିତ କରିଥିଲେ। ଯେତେବେଳେ ଶ୍ରୀକ୍ଷେତ୍ର ଧାମ, ନୀଳାଚଳ ଧାମ, ଶ୍ରୀ ଜଗନ୍ନାଥଙ୍କର ଧାମରୁ ତାଙ୍କର ଅର୍ଦ୍ଧାଙ୍ଗିନୀ ବିବାହ କାର୍ଯ୍ୟ ସମାପନ ହୋଇଛି, ପୁରୀରେ ଅନେକ ଦିନ ବସବାସ କରି ରହିଲା ପରେ ରାଜା ରାମଚନ୍ଦ୍ର ଦେବଙ୍କ ଦ୍ୱାରା ତାଙ୍କର ସଙ୍ଗୀତ, ଲୀଳା ଏବଂ ନୃତ୍ୟ ଗୀତରେ ଖୁସି ହୋଇ 1926 ମସିହାରେ କବିଚନ୍ଦ୍ର ଉପାଧି ପ୍ରଦାନ କରିଥିଲେ। ସେହିଭଳି ତାଙ୍କର ପ୍ରତିଭାକୁ ଆଖି ଆଗରେ ରଖି, ତାଙ୍କ ପ୍ରତିଭାର ଗୁଣଗାନ କରି, ତାଙ୍କ ପ୍ରତିଭାର ମର୍ଯ୍ୟାଦାକୁ ରଖି ଉତ୍କଳ ସାହିତ୍ୟ ସମାଜ ତରଫରୁ ଏହି ମହାନ ସରସ୍ୱତ ସାହିତ୍ୟ ସାଧକ, ନାଟ୍ୟସ୍ରଷ୍ଟା କବି ଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କୁ ପୁଣି ନାଟ୍ୟାଚାର୍ଯ୍ୟ ଉପାଧି ପ୍ରଦାନ କରାଗଲା 1941 ମସିହାରେ। ତତ୍ ସହିତ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ରତ୍ନ ସଦସ୍ୟ ଉପାଧି, ଭାରତ ସରକାରଙ୍କ ଠାରୁ ଉଚ୍ଚ ସମ୍ମାନ ପଦ୍ମଶ୍ରୀ ଉପାଧି ଏବଂ ତା ପରବର୍ତ୍ତୀ ବର୍ଷରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ଏହି ପ୍ରତିଭାଧାରୀ ନାଟ୍ୟସ୍ରଷ୍ଟାଙ୍କୁ ଡକ୍ଟରେଟ୍ ଉପାଧି ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ତାଙ୍କର ବହୁଚର୍ଚ୍ଚିତ କୁମ୍ଭାର ଚକ ପୁସ୍ତକ ପାଇଁ ବା ତାଙ୍କର ଆତ୍ମଜୀବନୀ କୁମ୍ଭାର ଚକ ଆତ୍ମଜୀବନୀ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କରାଯାଇଛି। ତେଣୁ ନାଟ୍ୟସ୍ରଷ୍ଟା ନାଟକକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ନାଟକର ବିଭିନ୍ନ ଦିଗକୁ ଆଖି ଆଗରେ ରଖି, ନାଟକର ବିଭିନ୍ନ ପର୍ଯ୍ୟାୟକୁ, ଅଙ୍କକୁ, ଚରିତ୍ରକୁ, ସଂଳାପକୁ ଏବଂ ବିଷୟବସ୍ତୁକୁ, ଦ୍ୱନ୍ଦ୍ୱକୁ, ଘଟଣା ବିଷୟବସ୍ତୁକୁ ଆଧାର କରି ନାଟକର ଗତିଶୀଳ କରିବା ଦିଗରେ ସକ୍ଷମ ହୋଇଛନ୍ତି। ସେ ପ୍ରଥମେ ପ୍ରଥମେ ଯେତେବେଳେ ତାଙ୍କୁ 20-21 ବର୍ଷ ହେଉଥାଏ, ସେତେବେଳେ ଏକ ନାଟକ ରଚନା କରି ପ୍ରକାଶ କରିଥିଲି, ଯାହା ତାଙ୍କୁ ମନ ଭିତରେ ଉନ୍ମାଦନା ସୃଷ୍ଟି କରିଥିଲା, ତାହା ଥିଲା ଧ୍ରୁବ। ସେହି ସମୟରେ ଲୀଳା ନାଟକ ମଧ୍ୟ ରଚନା କରିଥିଲେ ଏବଂ ତାଙ୍କର ଲୀଳାର ସୃଷ୍ଟି ଗୁଡ଼ିକ ବାଂଶରୀ ବିଳାସ, ମାନିନୀ, କୌତୁକ ଚିନ୍ତାମଣି, ବନବିହାର, ବିଦ୍ୟାବଳୀ, ଆଖିର ଦେଖା, ଗୀତ ଗୋବିନ୍ଦ, ପ୍ରୀତି ସୁଧାକର, ଏଭଳି ଭାବରେ ଅନେକ, ଯାହା ଗଦ୍ୟ ଏବଂ ପଦ୍ୟ ବହୁଳତା ଏବଂ ଅମିତ୍ରାକ୍ଷର ଛନ୍ଦରେ କେତେ ଗୁଡ଼ିଏ ଲୀଳାକୁ ସେ ରଚନା କରିଛନ୍ତି। ତେଣୁ ତାଙ୍କର ନାଟକ ଯେଭଳି ଭାବରେ ଆତ୍ମପ୍ରକାଶ କରେ, ନାଟକକୁ ରୁଦ୍ଧିମନ୍ତ କରେ, ନାଟକକୁ ସର୍ବଜନ ବିଦିତ କରିବାରେ ନାଟ୍ୟକାରଙ୍କର ଅପ୍ରାଣ ଉଦ୍ୟମ। ତେଣୁ ତାଙ୍କୁ କୁହାଯାଇଥାଏ ନାଟକର ବିଷୟବସ୍ତୁ ବା ନାଟକରେ ଜୋତା ସିଲେଇଠୁ ଆରମ୍ଭ କରିକି ପୂଜାର୍ଚ୍ଚନା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ଧୁରୀଣ। ନାଟକର କୌଣସି ଦିଗରେ ସେ ହସ୍ତକ୍ଷେପ ନ କରିଛନ୍ତି କୁହାଯାଇପାରିବ ନାହିଁ। ତେଣୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଓଡ଼ିଶା ଥିଏଟର୍ସ ରଙ୍ଗମଞ୍ଚ, 1939 ମସିହାରେ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ ଏବଂ ମୁଖ୍ୟ କଥା ହେଉଛି, ନାଟକ ରଚନା କରିବା ପୂର୍ବରୁ ଯେଉଁ ସଙ୍ଗୀତ ଉପରେ ଯେଉଁ ଆଧାରିତ ବା ସଙ୍ଗୀତ ମଧ୍ୟରେ ଯେଉଁ ମଜି ଯାଇଥିଲେ, ତାଙ୍କର ଶିକ୍ଷା ଦେଉଥିଲେ ତାଙ୍କୁ ମାତା ରାଧାମାଳୀ। ତେଣୁ ଅନେକ ସାହିତ୍ୟ ସ୍ରଷ୍ଟା ପିତାମାତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ନିଜର କୃତିତ୍ୱ ବଳରେ ସାହିତ୍ୟ ସୃଷ୍ଟି କରିବା ଏବଂ ସମାଜରେ ଏକ ବଳିଷ୍ଠ ଭାବରେ ପରିଚିତ ହେବା ଯେଉଁମାନେ ସୌଭାଗ୍ୟ ଅର୍ଜନ କରିଥାନ୍ତି, ସେମାନଙ୍କ ଠାରୁ ବା ସେମାନଙ୍କର ମଧ୍ୟରେ କାଳୀଚରଣ ପଟ୍ଟନାୟକ ଅନ୍ୟତମ। ତାଙ୍କର ପ୍ରଥମ ପ୍ରକାଶିତ ରଚିତ ନାଟକ ପ୍ରତିଶୋଧ, ଦ୍ୱିତୀୟ ନାଟକ ଆହୁତି, ଯାହା 1935 ମସିହାରେ ପ୍ରକାଶିତ। ପ୍ରତିଶୋଧ ନାଟକ କ୍ଷେତ୍ରବାସୀ ନାମରେ, ତାଙ୍କର ପ୍ରତିଶୋଧ ନାଟକଟି କ୍ଷେତ୍ରବାସୀ ନାମରେ ସାକ୍ଷୀଗୋପାଳ ନାଟ୍ୟ ସଂସଦ ଦ୍ୱାରା 1937 ମସିହାରେ 4 ରାତି ଧରି ଅଭିନୀତ ହୋଇଥିଲା। ଏହି ନାଟକଟି ପାଞ୍ଚଙ୍କ ବିଶିଷ୍ଟ ନାଟକ ଏବଂ ତାଙ୍କର ଆଉ ଏକ ନାଟକ ଆହୁତି ନାଟକ। ଆହୁତି ନାଟକ ପାଇଁ ଯେଉଁ ପ୍ରେରଣା ସାଉଁଟିଥିଲେ, ସେ ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ମାଜିଷ୍ଟ୍ରେଟ୍ ନଗେନ ଦତ୍ତ। ତାଙ୍କ ଦ୍ୱାରା ପ୍ରେରଣା ପାଇ ଆହୁତି ନାଟକ ରଚନା କରିଥିଲେ ଏବଂ ତାଙ୍କର ଯେଉଁ 20-21 ବର୍ଷରେ ରଚନା କରିଥିବା ଧ୍ରୁବ ନାଟକଟି ତା'ର ପ୍ରକାଶ ପାଇ 1918 ମସିହାରେ। କାଳୀଚରଣଙ୍କର ପ୍ରଥମ ନାଟକ ଧ୍ରୁବ, ଧ୍ରୁବ ନାଟକ ତାଙ୍କର ପ୍ରଥମ ନାଟକ। ସେହିଭଳି ଭାବରେ ଅନେକ ନାଟକ ରଚନା କରିଛନ୍ତି। ଆମେ ବିଷୟବସ୍ତୁ ଦୃଷ୍ଟିରୁ ନାଟକ ଗୁଡ଼ିକୁ ଭାଗ ବିଭାଗ କରି ଜାଣିବା। କାଳୀଚରଣଙ୍କର ପୁରାଣ ଓ କିମ୍ବଦନ୍ତୀ ଆଧାରିତ ନାଟକ ଗୁଡ଼ିକ ଚାରୋଟି ବୋଲି ମତ ପ୍ରକାଶ କରାଯାଇଥାଏ। ତାହା ହେଉଛି ମୃଗୟା, ଶକୁନ୍ତଳା, ଲକ୍ଷ୍ମୀ ଏବଂ ହରିଶ୍ଚନ୍ଦ୍ର। ଏଭଳି ଭାବରେ ଏହି ଚାରୋଟି ନାଟକ ପୁରାଣ ଓ କିମ୍ବଦନ୍ତୀ ଭିତ୍ତିକ ଉପରେ ଆଧାରିତ ବିଷୟବସ୍ତୁ ଏବଂ ତାଙ୍କର ସାମାଜିକ ମୂଳକ ନାଟକ ଗୁଡ଼ିକ 13ଟି ନାଟକରୁ ଉର୍ଦ୍ଧ୍ୱ ରଚନା କରିଛନ୍ତି। ସେହି ନାଟକ ଗୁଡ଼ିକ ପ୍ରତିଶୋଧ, ଆହୁତି, ଗାର୍ଲସ ସ୍କୁଲ, ଭାତ, ଚୁମ୍ବନ, ପରିବର୍ତ୍ତନ, ବନମାଳା, ବେକାର, ରକ୍ତମାଟି, ଫଟାଭୂଇଁ, ସନ୍ଧାନ ହରଣଚାଲ, କମଳା, ହୀରାଖଣ୍ଡ। ଏଭଳି ଭାବରେ ସାମାଜିକ ନାଟକ ରଚନା କରିଛନ୍ତି। ତାପରେ ଯାହା ନାଟକ କ୍ଷେତ୍ରରେ ଚରିତ ନାଟକ ବୋଲି କୁହାଯାଇଥାଏ, ତାଙ୍କର ଚରିତ ନାଟକ ଗୁଡ଼ିକ କ୍ଷେତ୍ରରେ ତିନୋଟି ନାଟକ ରଚନା କରିଛନ୍ତି। ତାହା ହେଉଛି ଜୟଦେବ, ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ଜୀବନୀକୁ ଆଧାର କରି ତାଙ୍କର ନାଟକ ଜୟଦେବ, ଅତିବଡ଼ି ଜଗନ୍ନାଥ ଦାସ, ପଞ୍ଚସଖା ସାହିତ୍ୟ ସ୍ରଷ୍ଟାମାନଙ୍କ ମଧ୍ୟରେ ଦ୍ୱିତୀୟ ସାହିତ୍ୟ ସ୍ରଷ୍ଟା ଭାବରେ ପରିଗଣିତ ଜଗନ୍ନାଥ ଦାସଙ୍କର ଜୀବନୀ ଶୈଳୀକୁ କେନ୍ଦ୍ର କରି ଏବଂ ଓଡ଼ିଆ ଭାଷା ସାହିତ୍ୟର ଆଦି ସ୍ରଷ୍ଟା ବୋଲି ଯାହାକୁ କୁହାଯାଏ, ସାରଳା ଦାସଙ୍କର ଜୀବନୀକୁ କେନ୍ଦ୍ର କରି ସାରଳା ଦାସ ନାମକ ନାଟକ ରଚନା କରିଛନ୍ତି। ତାଙ୍କର ପୌରାଣିକ ନାଟକ ଚକ୍ରୀ ଏବଂ ଦଶଭୁଜା, ଇତିହାସ ଆଧାରିତ ରଚନା ନାଟକ ଅଭିଯାନ, ଓଡ଼ିଶାର ଲୋକପ୍ରିୟ କିମ୍ବଦନ୍ତୀକୁ ନେଇ ନାଟକ ରଚନା କରିଛନ୍ତି ରକ୍ତମନ୍ଦାର ଏବଂ ମାଳତୀ। ଐତିହାସିକ ନାଟକ ଭାବରେ ପୁଣି ପରିଗଣିତ ଯୁଗେ ଯୁଗେ ଉତ୍କଳ, ପଥର ଘର ଏବଂ ତାଙ୍କର ଗୋଟିଏ ଏକାଙ୍କିକା, ତାଙ୍କର ଏକାଙ୍କିକା ରଚନା ଜୀବିତ ତର୍ପଣ ଏବଂ ତାଙ୍କର ନୃତ୍ୟ ନାଟିକାଟି ସାକ୍ଷୀ ଗୋପାଳ ଓ ପଦ୍ମା। ଏଭଳି ଭାବରେ ନାଟକ ସାହିତ୍ୟ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଆ ନାଟକ ସାହିତ୍ୟକୁ ବଳିଷ୍ଠ କରିଛନ୍ତି। ଏଭଳି ଭାବରେ ଅନେକ ଗୁଡ଼ିଏ ନାଟକ ରଚନା କରି ଓଡ଼ିଆ ନାଟକ ସାହିତ୍ୟ ଜଗତରେ ଜଣେ ପରିଚିତ ଭାବରେ ନିଜର ସ୍ଥାନ ଅଧିକାର କରିଛନ୍ତି କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ଆମେ କାଳୀଚରଣ ପଟ୍ଟନାୟକଙ୍କର ଯୁକ୍ତ 3 ପଞ୍ଚମ ପର୍ଯ୍ୟାୟରେ ସ୍ଥାନିତ ହୋଇଥିବା ରକ୍ତମାଟି ନାଟକକୁ ଆମେ ଆଲୋଚନା ପରିସରକୁ ଆଣିବା ଏବଂ ରକ୍ତମାଟି ନାଟକ ସମ୍ପର୍କରେ ବିଶେଷ ଭାବରେ ଚରିତ୍ର, ବିଷୟବସ୍ତୁ, ସଂଳାପକୁ କେନ୍ଦ୍ର କରି ନାଟକର ବିଷୟବସ୍ତୁ ପ୍ରଦାନ କରିବୁ। ସମସ୍ତଙ୍କୁ ଧନ୍ୟବାଦ।